ପିଲାମାନେ ଶବ୍ଦ ଶୁଣି ପାରିଲ ତ? ହଁ ତାହେଲେ ଆମେ ତୁମ ଦ୍ୱିତୀୟ ଶ୍ରେଣୀର କେଉଁ ପାଠଟି ପଢ଼ିବା ବୋଲି ଭାବୁଛ? ବେଙ୍ଗୁଲି କରୁଛି କେଁ କଟର। ଠିକ୍ କହିଲ, ବେଙ୍ଗୁଲି କରୁଛି କେଁ କଟର ପାଠଟି ଆମେ ପଢ଼ିବା। ହଁ ତୁମେ ସମସ୍ତେ ଧ୍ୟାନ ଦେଇ ଶୁଣ। ହଁ ମଝିରେ ମଝିରେ ମୁଁ ପ୍ରଶ୍ନ ପଚାରିବି, ହଁ ତୁମେ ଉତ୍ତର ଦେବାକୁ ଚେଷ୍ଟା କରିବ। ହଁ ଏକ ଶୀତୁଆ ସକାଳ, ହଁ ଚତୁର୍ଦ୍ଦିଗ କୁହୁଡ଼ି ଭର୍ତ୍ତି। ହଁ ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ହଁ ସର୍ଦ୍ଦାର କ'ଣ ଉଦ୍ଭାବନ କରିଥିଲେ? ନୂଆ ସୁର। ନୂଆ ସୁର। ସର୍ଦ୍ଦାର ନୂଆ ସୁର ଉଦ୍ଭାବନ କରିଥିଲେ। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଛର ମର୍ଦ୍ଦଳ, ହଁ ପାଣିଧଣ୍ଡର ବଂଶୀ, ହଁ କଙ୍କଡ଼ାର ହାରମୋନିୟମ, ହଁ ମାଙ୍କଡ଼ର ଢୋଲକି, ହଁ ଠେକୁଆର ଡୁବି ତବଲା ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ପିଲାମାନେ, ମାଙ୍କଡ଼ କ'ଣ ବଜାଇବ? ଢୋଲକି। ଠିକ୍ କହିଲ, ମାଙ୍କଡ଼ ଢୋଲକି ବଜାଇବ। ତାପରେ ପିଲାମାନେ, ପାଣିଧଣ୍ଡ କ'ଣ ବଜାଇବ? ବଂଶୀ। ବଂଶୀ ବଜାଇବ। ଠିକ୍ କହିଲ। ଡୁବି ତବଲା କିଏ ବଜାଇବ? ଠେକୁଆ। ଠେକୁଆ ବଜାଇବ। ଠିକ୍ କହୁଛ, ଭଲ ଶୁଣୁଛ। ଶୀତ ଯୋଗୁଁ ବେଙ୍ଗମାନଙ୍କ କଣ୍ଠରୁଦ୍ଧ ହୋଇ ଯାଉଥାଏ। ହଁ ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ହଁ ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲା। ହଁ ସିଏ କହିଲା, ଦେଖ ଭାଇମାନେ, ଶୀତ ଦିନ ପରେ ଖରା ଦିନ ଆସିବ। ଶୀତ ଦିନ ପରେ କେଉଁ ଦିନ ଆସିବ? ଖରା ଦିନ। ଠିକ୍ କହିଲ, ଶୀତ ଦିନ ପରେ ଖରା ଦିନ ଆସିବ। ପାଗ ଗରମ ରହିବ, ହଁ ଗୁଲୁଗୁଲି ହେବ, ହଁ ଝାଳ ବୋହିବ। ହଁ ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ହଁ ତାପରେ ବର୍ଷା ଦିନରେ କୋହଲା ପାଗ ହେବ। ହଁ ଚାଲ ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇବା। ହଁ ମୁଁ ଦକ୍ଷିଣ ଦିଗକୁ ଯାଉଛି, ଶୋଇବି। ହଁ ଦକ୍ଷିଣ ଦିଗକୁ କିଏ ଯିବ? ବେଙ୍ଗ ସର୍ଦ୍ଦାର। ବେଙ୍ଗ ସର୍ଦ୍ଦାର ଯିବ। ସେ କହିଲା, ମୁଁ ଦକ୍ଷିଣ ଦିଗକୁ ଯାଉଛି, ଶୋଇବି। ଏହାପରେ ଯିଏ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଗଲେ। ହଁ ଖରାଦିନ ଯାଇ ବର୍ଷା ଦିନ ଆସିଲା। ହଁ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଥାଏ। ହଁ ବିଜୁଳି ଚମକୁଥାଏ। ହଁ ଆକାଶରେ କ'ଣ ଚମକୁଥାଏ? ବିଜୁଳି। ଠିକ୍ କହିଲ, ଆକାଶରେ ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ହଁ ବେଙ୍ଗମାନଙ୍କ ନିଦ ଭାଙ୍ଗିଲା। ହଁ ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ, ହଁ କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। ହଁ କ'ଣ କରିବେ ଭାବି ବସିଲେ। ହଁ ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗଟିଏ। ହଁ ସେମାନଙ୍କ ମଧ୍ୟରେ କିଏ ଥିଲା? ବୃଦ୍ଧ ବେଙ୍ଗ। ଠିକ୍ କହିଲ, ବୃଦ୍ଧ ବେଙ୍ଗ ବା ବୁଢ଼ା ବେଙ୍ଗଟିଏ ଥିଲା। ସିଏ କହିଲା, ମୁଁ ବହୁତ ବୁଦ୍ଧିମାନ। ହଁ ସେ ଚାରିଆଡ଼କୁ ଚାହିଁଲା। ହଁ ଦେଖିଲା, ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଛା ହେଉଛି। ହଁ ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛି। ହଁ ଏହା ନିଶ୍ଚୟ ପୂର୍ବ ଦିଗ। ହଁ ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମ ପଛପଟ ହେବ ପଶ୍ଚିମ ଦିଗ। ହଁ ତୁମର ଡାହାଣ ହାତ ଦକ୍ଷିଣ ଦିଗ ହେବ ହଁ ଓ ବାମ ହାତ ଉତ୍ତର ଦିଗ ହେବ। ହଁ ପିଲାମାନେ, ଡାହାଣ ହାତ କେଉଁ ଦିଗ ହେବ? ଦକ୍ଷିଣ ଦିଗ। ଠିକ୍ କହିଲ। ବାମ ହାତ କେଉଁ ଦିଗ ହେବ? ଉତ୍ତର ଦିଗ। ଉତ୍ତର ଦିଗ ହେବ। ଠିକ୍ କହୁଛ ଝିଅ। ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ। ହଁ ଗୀତ ଅଭ୍ୟାସ କଲେ। ହଁ ସେମାନେ କ'ଣ ଅଭ୍ୟାସ କଲେ? ଗୀତ। ଠିକ୍ କହିଲ, ସେମାନେ ଗୀତ ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଲା। ହଁ ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା। ହଁ ସେଦିନ ବାଘ ମାମୁଁର ବାହାଘର। ହଁ କାହାର ବାହାଘର? ବାଘ ବାଘ ମାମୁଁର ବାହାଘର। ସଙ୍ଗୀତ ଦଳ ସେଠାରେ ପହଞ୍ଚିଲେ। ହଁ ଗୀତ ଗାଇଲେ। ହଁ ଖାଣ୍ଟି ଗୁଆ ଘିଅରେ ମିଠା ଓ କ୍ଷୀରି ହୋଇଥିଲା। ହଁ ଖାଣ୍ଟି ଗୁଆ ଘିଅରେ ମିଠା ଓ କ୍ଷୀରି ହୋଇଥିଲା। ମନ ଭରି ଭୋଜି ଖାଇଲେ। ହଁ ବେଙ୍ଗମାନଙ୍କ ପେଟରେ ଘିଅ କି ହଜମ ହୁଏ? ହଁ ବେଙ୍ଗମାନଙ୍କ ପେଟରେ କ'ଣ ହଜମ ହୁଏ ନାହିଁ? ଘିଅ। ଗୁଆ ଘିଅ ହଜମ ହୁଏ ନାହିଁ। ପେଟ ଗୋଲମାଲ ହେଲା। ହଁ ଝାଡ଼ା ହେଲା। ହଁ ହନୁ ବୈଦ୍ୟ କେତେ ପ୍ରକାର ଉଦ୍ଭିଦ ଚେର ଆଣି ଔଷଧ ତିଆରି କଲା। ହଁ ସେମାନେ ଔଷଧ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ହଁ ସିନା,
ସେମାନଙ୍କ ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହେଇଗଲା। ହଁ ସେମାନଙ୍କର କ'ଣ ଖରାପ ହେଇଗଲା? ସ୍ୱରଯନ୍ତ୍ର। ହଁ ଠିକ୍ କହିଲ। ସେମାନଙ୍କର ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହେଇଗଲା। ସେମାନେ ଆଉ ପୂର୍ବ ଭଳି ଗୀତ ଗାଇପାରିଲେ ନାହିଁ। ହଁ ସେଇ ଦିନଠୁ ସେମାନେ କେଁକଟର ଶବ୍ଦ କରି ଆସୁଛନ୍ତି। ହଁ ବେଙ୍ଗମାନେ କେମିତି ଶବ୍ଦ କରନ୍ତି? କେଁକଟର। ଠିକ୍ କହିଲ, କେଁକଟର ଶବ୍ଦ କରନ୍ତି। ଠିକ୍ ଅଛି ପିଲାମାନେ, ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ହଁ ଆସନ୍ତାକାଲି ଆମେ ଏଥିରେ ବ୍ୟବହାର ହୋଇଥିବା ଯୁକ୍ତାକ୍ଷର ବିଷୟରେ ଆଲୋଚନା କରିବା। ହଁ ଧନ୍ୟବାଦ ପିଲାମାନେ।